ଏବେ ବହୁତ ସିରିଏଲ ଅଲଗା ଅଲଗା ଭୂମିକାରେ ଦେଖିଛନ୍ତି, ବଟ୍ ଏବେ ମୁଁ ତୁ ଖରା ମୁ ଛାଇରେ ମୋ କ୍ୟାରେକ୍ଟର ନେମ୍ ହେଉଛି ଲକ୍ଷ୍ମୀ, ଆଉ ମୁଁ ଆମର ହିଟଲର ଆଉ ପରଫେକ୍ଟ ଶ୍ୱଶୁରଙ୍କର ମଝିଆ ବୋଉ ଅଛି। ବାକି ମୁଁ କେମିତି ଆମ ପରଫେକ୍ଟ ଶ୍ୱଶୁରଙ୍କୁ ହ୍ୟାଣ୍ଡେଲ କରୁଛି ସେଟା ତ ଆପଣ ସିରିଏଲ ଟେଲିକାଷ୍ଟ ହେଲେ ଡେଫିନେଟଲି ଜାଣିପାରିବେ। ବଟ୍ ମୁଁ ଏତିକି କହିବି, ମୋ କ୍ୟାରେକ୍ଟର ମୁଁ ଯାହା ବି ଆଗରୁ ପ୍ଲେ କରିଛି ତାଠୁ ବହୁତ ୟୁନିକ୍ ଅଛି। ଆଇ ହୋପ୍ ଆପଣମାନଙ୍କୁ ଭଲ ଲାଗିବ, ବିକଜ୍ ମୁଁ ନିଜେ ଗୋଟେ ଏକ୍ସପେରିମେଣ୍ଟ କରିଛି ମୋ କ୍ୟାରେକ୍ଟର। ଆଗାମୀ ଦିନରେ ତ ବହୁତ କିଛି ପ୍ଲାନିଂ ଅଛି, ବଟ୍ ଏବେ ଯେହେତୁ ଆମର ସୁଟିଂ ଷ୍ଟାର୍ଟ ହେଇଛି ଆଉ ଟେଲିକାଷ୍ଟ 2 ତାରିଖରେ ଅଛି, ତ ପୁରା ଫୋକସ୍ ଏବେ ଆମର ତୁ ଖରା ମୁ ଛାଇ ଉପରେ ଅଛି। ବିକଜ୍ ବହୁତ ୟୁନିକ୍ କନସେପ୍ଟ ଅଛି, ଏମିତି କନସେପ୍ଟ ଆଇ ଗେସ୍ ହେଇନି ଆମ ଓଡ଼ିଶାରେ କେବେ ବି। ତ ଡେଫିନେଟଲି ମୁଁ ଆଶା କରୁଛି କି ଲୋକମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ସବୁବେଳେ ଖରା ଛାଇ ସିରିଏଲ ମାଧ୍ୟମରେ ରହିଯିବ ନା ବଡ଼ ପରଦାକୁ ଆସିବା ମୁଁ ଆଶା ରଖିଛି। ବଡ଼ ପରଦାକୁ ଆସିବି, ଡେଫିନେଟଲି ଆସିବି, ବଟ୍ ଟିକେ ଟାଇମ୍ ପରେ ଆସିବି ବୋଲି ଭାବୁଛି। ବିକଜ୍ ମୁଁ ବହୁତ ଟାଇମ୍ ମୋର ସିରିଏଲ ଇଣ୍ଡଷ୍ଟ୍ରିରେ ଦେଇଛି, ତ ମୁଁ କେବେ ବି ଛାଡ଼ିକି ଯିବାକୁ ଚାହିଁବିନି। ବହୁତ କମ୍ଫର୍ଟେବୁଲ, ମୋତେ ବହୁତ ଭଲ ଲାଗେ। ବାକି ବଡ଼ ପରଦାକୁ ଆସିବା ଟାଇମ୍ ଅଛି।